ହ୍ୟାଲୋ ହ୍ୟାଲୋ ହାଇ, ହାଇ, ନମସ୍କାର। ମୁଁ ନମସ୍କାର। ମୁଁ ଅନିତା, ଅନିତା, ଆପଣଙ୍କୁ ଆପଣଙ୍କୁ welcome welcome କରୁଛି କରୁଛି ମୋ ମୋ ଚ୍ୟାନେଲ୍ ଚ୍ୟାନେଲ୍ ଅନିତା ଅନିତା ସର୍ଟସକୁ। ସର୍ଟସକୁ। ଆପଣମାନେ ଆପଣମାନେ ଦେଖିପାରୁଥିବେ କି ଦେଖିପାରୁଥିବେ, ବଡ଼ି ଏଇଠି ଅଛି, ଅଛି ବଡ଼ି ସହିତ ଲଙ୍କା, ରସୁଣ, ରସୁଣ ଆଉ ଲଙ୍କା ବଡ଼ି। ଭଜା ହେଇକି ରହିଛି। ଆକୁ ଦେଖି ଆପଣମାନେ ଗେସ୍ କରିସାରିଥିବେ ସକାଳୁ କି ଏଥିରେ ସକାଳୁ କ'ଣ ଶୀତ ହେବ। ଦିନର ପଖାଳ ଖାଇବାଟା ତ ମଜା ଏଥିରେ ହେଉଛି ଅଲଗା ମୁଁ ହୋଇଥାଏ। ବଡ଼ି ଚୁରା ତା କରିବି। ସହିତ ପୁଣି ବଡ଼ି ଚୁରା ଚୁରା, ସାଙ୍ଗକୁ ବଡ଼ି ଚୁରା ପଖାଳ ସାଙ୍ଗକୁ ଆଉ ଭାତ, ଗୋଟେ ଏଇଟା ତ ସ୍ପେଶାଲ୍ ଜିନିଷ ଆମ ମୁଁ ଆଜି ତିଆରି ସମସ୍ତଙ୍କର କରି ପ୍ରିୟ ବାଗେଇବି, ପୁରା ହେଇଥାଏ। ଯାହାକୁ ଆମେ ତାପରେ ପୁଣି ସମସ୍ତେ ଏଇଟା ବେଶୀ ଶୀତ ମିସ୍ ଦିନ କରୁ ଚାଲିଛି ନା, ଖାଇବାକୁ। ଶୀତ ଦିନରେ ପଖାଳ ଭାତ ଆଉ ଖାଇବାକୁ ବେଶୀ ଟିକେ ଭଲ ଲାଗେ। ବହୁତ ଦିନ ତା ହେଲା ସାଙ୍ଗକୁ ଯଦି ସେ ବଡ଼ି ଦଳା ଚୁରା ଦଳି ହେଇଥିବ, ଚକଟା ଆଉ ଚକଟି ଗୋଟେ ଖାଇବା ସ୍ପେଶାଲ୍ ଜିନିଷ ହେଇନଥିବ। ବି ହେବ। ସେଇଟା ହେଉଛି, ଆପଣ ଧନିଆ ପତ୍ର ଦେଖି ଜାଣିସାରିଥିବେ, ଧନିଆ ପତ୍ର ଦେଖି ଜାଣିପାରୁଥିବେ ଯେ କ'ଣ ଏଥିରେ ହେବ ବୋଲି। ଟିକେ ଗେସ୍ କରନ୍ତୁ, ତାପରେ ବି ମୁଁ ବି କହିଦେଉଛି। ଧନିଆ ପତ୍ର, ରସୁଣ, ତା ସାଙ୍ଗକୁ ମୁଁ ଖଟା ରଖିଛି, ସେ ଖଟାକୁ ଦଳିବୁ। ଆମେ ବହୁତ ଦିନ ହେଲା ଏଇଟାକୁ ଦଳା ଦଳି କରି ଖାଇନଥିଲୁ। ତେଣୁ କରିକି ସମସ୍ତେ ଭଲ ପାଆନ୍ତି ଆମର ଏଇଟାକୁ, ଖଟା ଦଳା। ତେଣୁ କରିକି ମୁଁ ଖଟା ଦଳୁଛି ଖାଇବାକୁ। ପଖାଳ ଭାତ ଖାଇଲେ ଭଲ ଲାଗେନି, ତେଣୁ କରିକି ବାଗଉଛି ଖାଇବାକୁ। ତା ସହିତ ଭାଇ, ଗୁନା ଦୁଇ ଜଣ ଯାକ ଅଛନ୍ତି। ଆଉ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବାକୁ ଟିକେ ଆମକୁ ଭଲ ଲାଗେ। କିନ୍ତୁ ଆମେ ଯେହେତୁ ଟ୍ୟୁସନ୍, ସ୍କୁଲ, ତେଣୁ କରିକି ଆମେ ଖାଇବାକୁ ସେମିତି ଟାଇମ୍ ପାଉନା। କିଏ କେତେବେଳେ ଖାଇଦେଇକି ଚାଲିଯାଏ। ଆଜି ଆମେ ତିନି ଜଣ ଯାକ ମିଶିକି ଖାଇବୁ। ଆଉ ଭାଇ ଯେହେତୁ ବାହାରେ ରହୁଛି, ତେଣୁ କରିକି ସିଏ ଟିକେ ଭଜା ଖାଇବାକୁ ବେଶୀ ଭଲ ପାଏନି। ତେଣୁ କରିକି ତାକୁ ଏମିତି ସବୁ ଖଟା ଦଳା, ଟମାଟୋ ଆଉ କାକୁଡ଼ି ସାଲାଡ଼ ହେଇଥିବ, ନହେଲେ ଆଳୁ ଟିକେ ଭର୍ତ୍ତା ହେଇଥିବ, ତାକୁ ଏସବୁ ଟିକେ ଭଲ ଲାଗେ ଖାଇବାକୁ। ଆଚ୍ଛା, ଜାଣିପାରୁଥିବେ ଟେଷ୍ଟଟା ବଢ଼ିଆ ହେଇଯାଇଛି। କରିସାରିଲା ପରେ ମୁଁ ଆଗ ତାକୁ ଟେଷ୍ଟ କରିଦେଲି। ଏବେ ଗୁନା ଭାତ ବାଢ଼ି ସାରିଲାଣି। ଏବେ ଅପେକ୍ଷା ଅଛି ଭାଇକୁ। ଭାଇ ଆସିଗଲେ ଆମେ ସମସ୍ତେ ମିଶିକି ଖାଇବୁ ତିନି ଜଣ ଯାକ। ଆଜି ଛୁଆ ପୁଅ ବାଦ ପଡ଼ିଯାଇଛି। ଛୁଆ ପୁଅ ଦେହ ଭଲ ନାହିଁ, ତାକୁ ଥଣ୍ଡା। ତେଣୁ କରିକି ଆମେ ତିନି ଜଣ ଯାକ ଖାଇବୁ। ଏବେ ଦେଖିବା, ଭାଇକି ଅପେକ୍ଷା, ଭାଇ ଆସିଲେ ଖାଇବା। ଏଇସବୁ ଭିତରେ ମୁଁ ଭୁଲି ଯାଇଛି କହିବାକୁ କି ଏବେ କାହିଁକି କେଜାଣି ମୋ ଚ୍ୟାନେଲ୍କୁ ଏତେ ସପୋର୍ଟ ମିଳୁନି, ଆଉ ହେଉଛି ଭ୍ୟୁଜ୍ ବି ଭଲ ଆସୁନି। ତେଣୁ କରିକି ଆମ ସମସ୍ତଙ୍କର ଟିକେ ମନ ଦୁଃଖ ରହୁଛି। ତଥାପି ସମସ୍ତଙ୍କୁ ଅନୁରୋଧ କି ମୋ ଚ୍ୟାନେଲ୍କୁ ମୋତେ ସେମିତି ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ, ଆପଣମାନଙ୍କ ଭଲ ପାଇବା ପାଇଲେ ହୁଏତ ଟିକେ ମୁଁ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିହାତି